ତୋ ଘର ଛାଡ଼ିକି ଆସିକି ଆମକୁ ବାଡ଼ିଆ ମାରା କଲେ ଯେ ଆମେ ଘର ଛାଡ଼ି ଛୁଡ଼ିକିରି ପଳାଇ ଆଇଲୁ। ମାଉସୀ କ'ଣ କହିବେ, କ'ଣ କ'ଣ ସବୁ ଜୁଲୁମର ଶିକାର ହୋଇଥିଲେ ଆପଣ? ଆମର ତ ଘର ଛାଡ଼ିକି ଆସିକି ଆମକୁ ବାଡ଼ିଆ ମାରା କଲେ ଯେ ଆମେ ଘର ଛାଡ଼ି ଛୁଡ଼ିକିରି ପଳାଇ ଆଇଲୁ। ଆମେ ତ ଗୁନୁଗା ନାହିଁ, ପଟା ନାହିଁ, କିଛି ନାହିଁ, ଆମେ ସବୁକୁ ତଡ଼ିଦେଲେ ଆମେ ବାଡ଼ିକିରି ଆସିଲୁ। ଆମକୁ ଜଙ୍ଗଲର ବୁଦାରେ ଆସିକି ରହିଛୁ, ଆଉ କ'ଣ କରିବୁ? ଏଠି ଏଇଟା ସେଇ କଥା କହିବାର, ଏଠି ଏଠି ଆସିକି କଳିକଜା କରୁଛନ୍ତି, ଆଉ କଳିକଜା କରିକିରି ଏଠି ବେଶୀ କରୁଛନ୍ତି, ଆଉ କଳିକଜା ଏଠି ଆମ ଘରେ ଫେରାସି କରୁଛନ୍ତି, ଆଉ ସେ କରୁଛନ୍ତି, ଆଉ କ'ଣ କରିବୁ? ଏଠି ବାଡ଼ିଆ କୁଟା କରିକି ଏଠି ଫେରେ ବାଡ଼ିଆ କୁଟା କରିବାକୁ ଏଠି କଳିକଜା ଫେରେ ନାଗୁଛନ୍ତି, ଆସିକିରି ଫେରେ କଳି କରୁଛନ୍ତି, ଆସିକି ଏଠି ଆମ ଘର ଠେଇ।